ରାମନାଥ ଜଣେ ଧନୀ ଜମିଦାରଙ୍କ ପୁଅ ଥିଲେ। ବାପା ମରିବା ବେଳେ ତାଙ୍କ ପାଇଁ ପ୍ରଚୁର ଜମିବାଡ଼ି ଛାଡ଼ି ଯାଇଥିଲେ। କିନ୍ତୁ ରାମନାଥ ନିଜ ଜମିର ଦେଖାଶୁଣା ଜମାରୁ କରୁନଥିଲେ। ତାଙ୍କ ମୁଣ୍ଡରେ ଏକ ବିଚିତ୍ର ଭୂତ ସୱାର ଥିଲା। ସେ ବିଶ୍ୱାସ କରୁଥିଲେ ଯେ ଏମିତି ଏକ ଯାଦୁକରୀ ଔଷଧ ଅଛି ଯାହା ଯେକୌଣସି ଜିନିଷକୁ ସୁନାରେ ବଦଳାଇ ଦେଇପାରିବ। ସେଥିପାଇଁ ସେ ପ୍ରଚୁର ଟଙ୍କା ଉଡ଼ାଉଥିଲେ ଏବଂ ଲୋକମାନେ ତାଙ୍କୁ ଠକୁଥିଲେ। ଆରେ ଭାଇ, ତୁମେ ଯାଦୁକରୀ ଔଷଧ ବିଷୟରେ କିଛି ଜାଣିଛ କି? ଯଦି ଜାଣିଛ ତେବେ କୁହ। ହଁ, ଜାଣିଛି। ମୁଁ ସେ ଔଷଧ ଦେବି ଯଦି ତୁମେ ମୋତେ ପଇସା ଦେବା। ଲୋକଟି ପଇସା ରାମନାଥକୁ ଠକି ପଇସା ନେଇ ଚାଲିଗଲା। ରାମନାଥ ବହୁତ ବିବ୍ରତ ହେଉଥିଲା, କିନ୍ତୁ ହାର ମନୁ ନଥିଲା। ରାମନାଥର ସ୍ତ୍ରୀ ମଧ୍ୟ ଏପରି ଅନେକ ପଇସା ଖର୍ଚ୍ଚ ହେଇଯିବ ନେଇ ବହୁତ ଚିନ୍ତାରେ ଥିଲା, ମାତ୍ର କିଛି କରିପାରୁନଥିଲା। ଦିନେ ମହିପତି ନାମକ ଜଣେ ପ୍ରସିଦ୍ଧ ସାଧୁ ସେମାନଙ୍କ ସହରକୁ ଆସିଲେ। ରାମନାଥ ତୁରନ୍ତ ତାଙ୍କର ଶିଷ୍ୟ ହୋଇଗଲେ ଏବଂ ସେହି ଯାଦୁକରୀ ଔଷଧ ବିଷୟରେ ପଚାରିଲେ। ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯେକୌଣସି ପ୍ରକାରେ ମୋତେ ସେହି ଯାଦୁକରୀ ଔଷଧ ପ୍ରସ୍ତୁତ କରିବାର ଉପାୟ ବତାଇ ଦିଅନ୍ତୁ। ହଁ ବତ୍ସ, ମୁଁ ଯେତେବେଳେ ହିମାଳୟରେ ଭ୍ରମଣ କରୁଥିଲି ସେତେବେଳେ ଏହି ଯାଦୁକରୀ ଔଷଧ ତିଆରି କରିବାର ବିଧି ଶୁଣିଥିଲି, କିନ୍ତୁ ଏହା ବହୁତ କଷ୍ଟକର। କୁହନ୍ତୁ ପ୍ରଭୁ, ମୁଁ ଯେକୌଣସି କଷ୍ଟ କରିବାକୁ ପ୍ରସ୍ତୁତ ଅଛି। ତୁମକୁ ଏକ କଦଳୀ ଗଛ ଲଗାଇବାକୁ ହେବ ଏବଂ ନିଜ ହାତରେ ପ୍ରତିଦିନ ସେଥିରେ ପାଣି ଦେବାକୁ ହେବ। ଶୀତଦିନ ସକାଳେ ସେହି କଦଳୀ ପତ୍ର ଉପରେ ଯେଉଁ କାକର ଟୋପା ଜମିବ ତାକୁ ସଂଗ୍ରହ କରି ଏକ ବୋତଲରେ ରଖିବ। ଯେତେବେଳେ 5 ଲିଟର କାକର ଜମା ହୋଇଯିବ ତାକୁ ମୋ ପାଖକୁ ଆଣିବ। ମୁଁ ମନ୍ତ୍ର ପଢ଼ି ତାକୁ ଯାଦୁ କରି ଔଷଧ କରିଦେବି, ଯାହାର ଗୋଟିଏ ଟୋପା ଯେକୌଣସି ଜିନିଷକୁ ସୁନା କରିଦେବ। ରାମନାଥ ଘରକୁ ଫେରି ନିଜ ପତ୍ନୀଙ୍କ ସହ କଥା ହେଲେ ଏବଂ ବର୍ଷ ବର୍ଷ ଧରି ଖାଲି ପଡ଼ିଥିବା ନିଜର ବିରାଟ ବିଲକୁ ସଫା କରିବା ଆରମ୍ଭ କଲେ। ସେଠାରେ ସେ ହଜାର ହଜାର କଦଳୀ ଗଛ ଲଗାଇଲେ। ସେ ନିଜେ ଗଛର ଯତ୍ନ ନେଉଥିଲେ ଏବଂ ଶୀତଦିନେ ଅତି ସାବଧାନତାର ସହ କାକର ଟୋପା ବୋତଲରେ ଜମା କରୁଥିଲେ। ତାଙ୍କ ପତ୍ନୀ ମଧୁମତୀ ମଧ୍ୟ ତାଙ୍କୁ ସାହାଯ୍ୟ କରୁଥିଲେ। ମଧୁମତୀ ବଗିଚାରୁ କଦଳୀ ତୋଳି ବଜାରରେ ଭଲ ଦାମରେ ବିକ୍ରି କରୁଥିଲେ। ଏମିତି କରୁ କରୁ 6 ବର୍ଷ ବିତିଗଲା ଏବଂ ପରିଶେଷରେ ରାମନାଥଙ୍କ ପାଖରେ 5 ଲିଟର କାକର ଜମା ହୋଇଗଲା। ପ୍ରଭୁ, ଏଇ ନିଅନ୍ତୁ 5 ଲିଟର କାକର। ମୋର 6 ବର୍ଷର ତପସ୍ୟା ପୂର୍ଣ୍ଣ ହେଲା। ଏହାକୁ ନିଅ ବତ୍ସ, ଏବେ ଏହା ଯାଦୁକାରୀ ଔଷଧ ହୋଇଯାଇଛି। ଏହାକୁ ପରୀକ୍ଷା କରି ଦେଖ। ରାମନାଥ ସେ ସାଧୁଙ୍କ ଦ୍ୱାରା ଅଭିମନ୍ତ୍ରିତ ହୋଇଥିବା ପାଣିକୁ ନେଇ ଅନ୍ୟତ୍ର ଗଲା ଆଉ ପାଣିକୁ ସିଞ୍ଚନ କଲେ, ମାତ୍ର କିଛି ବି ସୁନା ହେଲା ନାହିଁ। ରାମନାଥ ସଙ୍ଗେ ସଙ୍ଗେ ସାଧୁ ଏହା ତ ଠକାମି। ପ୍ରଭୁ, ଆପଣ ମୋ ସହ ପ୍ରତାରଣା କଲେ। ଏହି ପାତ୍ର ତ ସୁନା ହେଲା ନାହିଁ। ମୁଁ ମୋ ଜୀବନର 6ଟି ମୂଲ୍ୟବାନ ବର୍ଷ ନଷ୍ଟ କରିଦେଲି। ମଧୁମତୀ, ତୁମେ ଏ ବାକ୍ସଟିକୁ ଖୋଲ। ଏତେ ସୁନା ମୁଦ୍ରା, ଏସବୁ କେଉଁଠୁ ଆସିଲା? ରାମନାଥ, ଏ ଦୁନିଆରେ ଏମିତି କୌଣସି ଯାଦୁକରୀ ଔଷଧ ନାହିଁ ଯାହା ପାଣିକୁ ସୁନା କରିଦେବ। ତୁମେ ଏହି 6 ବର୍ଷ ଧରି ନିଜ ଜମିରେ କଠିନ ପରିଶ୍ରମ କଲ ଏବଂ ଏକ ବିରାଟ ବଗିଚା ତିଆରି କଲ। ତୁମେ ଯେତେବେଳେ କାକର ସଂଗ୍ରହ କରୁଥିଲ, ତୁମ ପତ୍ନୀ ସେହି ଗଛର କଦଳୀକୁ ବଜାରରେ ବିକ୍ରି କରି ଏହି ସମ୍ପତ୍ତି ଆଦାୟ କରିଛନ୍ତି। ଏହା ତୁମର କଠିନ ପରିଶ୍ରମର ସୁନା,
କୌଣସି ଯାଦୁର ନୁହେଁ। ଯଦି ମୁଁ ଏ କଥା ଆଗରୁ କହିଥାନ୍ତି ତୁମେ ମୋ କଥା ଶୁଣି ନଥାନ୍ତ। ସେଥିପାଇଁ ମୁଁ ଏହି ଚାଲାକି କରିଥିଲି। ରାମନାଥ ସାଧୁଙ୍କ କଥାର ପ୍ରକୃତ ସତ୍ୟତା ଓ ଜ୍ଞାନ ବୁଝିପାରିଲେ। ସେ ବୁଝିଗଲେ ଯେ ପରିଶ୍ରମ ହିଁ ପ୍ରକୃତ ସୁନା ଅଟେ। ସେହି ଦିନଠାରୁ ସେ କୌଣସି ଯାଦୁ ପଛରେ ନ ଗୋଡ଼ାଇ ନିଜ ବଗିଚାରେ ଆହୁରି ଅଧିକ କଠିନ ପରିଶ୍ରମ କଲେ ଏବଂ ସୁଖରେ ରହିଲେ।